ଭାଇମାନେ, ଜୟ ଜଗନ୍ନାଥ। ମୁଁ ରଞ୍ଜିତା, ଆଜି ଆସିଛି ଗୋଟେ ଛୋଟ ବ୍ଲଗ୍ରେ। ଦେଖନ୍ତୁ, ମୋ ଦେହ ଭଲ ନାହିଁ ବିଲକୁଲ, ମୋତେ ଜ୍ୱର ବି ହେଇଛି ଆଉ ମୋର କମର ଧରୁଛି, ବାଁ ପଟ କମର ଧରୁଛି। କିଛି ମାନେ କାମ କିଛି କରିପାରୁନି। ମୁଁ କ'ଣ କରିବି କିଛି ବୁଝିପାରୁନି। ସେଥିପାଇଁ ମୁଁ ଆଉ ବ୍ଲଗ୍ କରୁନି, ଏଇ ସର୍ଟ ଭିଡ଼ିଓ ବି ପକାଉନି। କୌଣସି ଭିଡ଼ିଓ ମୁଁ ବିଲକୁଲ ଭିଡ଼ିଓ ଫିଡ଼ିଓ ବନାଉନି, କାହିଁକିନା ଦେହ ଭଲ ହେଉନି ଟୋଟାଲି। ଏଇ କମର ଜ୍ୱର ତ ଛାଡ଼ିଛି, ଟିକେ ଥଣ୍ଡା ଅଛି, ଜ୍ୱର ଛାଡ଼ି ଯାଇଛି ଆଉ କମର ଭଲ ହେଉନି ବୋଲିକି ସେଥିପାଇଁ ମୁଁ କିଛି କରିପାରୁନି। ଯାଜପୁର ମେଡ଼ିକାଲ ଯିବି ବୋଲି ଯାଇନି, ଗଲେ ହାଡ଼ ବିଭାଗରେ ଦେଖେଇଲେ କମର ଜଣାପଡ଼ିବ କ'ଣ ହେଇଛି କମର। ତାପରେ ଯାଇକି ଔଷଧ ଖାଇଲେ ଭଲ ହେଲେ ଟିକେ ମାଇଣ୍ଡ ଭଲ ଲାଗିବ, ଦେହ ଭଲ ଲାଗିବ, ତାପରେ ଯାଇକି ଭିଡ଼ିଓ ଫିଡ଼ିଓ କରିବି। ତଥାପି କିଛି କରିପାରୁନି, ବହୁତ କଷ୍ଟରେ କାମ କରୁଛି, ବହୁତ କଷ୍ଟରେ ରୋଷେଇ ରୋଷେଇ କରୁଛି ଖାଇବା ପାଇଁ ସବୁ। ଏବେ ପର୍ଯ୍ୟନ୍ତ ଆମର ବାସନ ସବୁ ଥୁଆ ହେଇଛି, ମଜା ହେଇନି। ସକାଳୁ ଉଠିକି ନଇଁକି ଖରିକିବା ବହୁତ କଷ୍ଟ ହେଇଯାଉଛି। ଯେତେବେଳେ ଗୋଟେ ମାନେ ଦୁଆର ଖରିକିଲା ବେଳକୁ, ଦୁଆର ଖରିକିଲା ବେଳକୁ ନଇଁବାକୁ ପଡ଼ିବ, ନଇଁ ପାରୁନି। ବାସନ ମାଜ, ଚୁଲି ନିପିବା, ପାଉଁଶ କାଢ଼, ସକାଳ କାମ ଏତିକି, ଯାଇକି ଚା ରୁଟି ଭଜା କର, କ୍ଷୀର ଆଉଟ, ବହୁତ। ପୁଣି ଖାଇସାରିଲା ପରେ ସକାଳ ଖାଇବା, ପୁଣି ବାସନ ମଜା। ଦେଖିପାରୁଥିବେ କେତେ ବାସନ ପଡ଼ିଛି। ଦେଖନ୍ତୁ, ସେଠି ବାସନ ଥୁଆ ହେଇଛି, ଏଠି ବି ଦେଖନ୍ତୁ ବାସନ ବି ସବୁ ଥୁଆ ହେଇଛି। ସବୁ କିଛି କରିନି କାମ, ସେଥିପାଇଁ କୌଣସି ଫ୍ରେଣ୍ଡ ବି ଆମ ଭିଡ଼ିଓ ଦେଖୁନାହାନ୍ତି ଆଉ ଆସୁନାହାନ୍ତି ଦେଖିବାକୁ ମୋ ଭିଡ଼ିଓ, କାହିଁକିନା ଭିଡ଼ିଓ ପୋଷ୍ଟ କରୁନି, ସେଥିପାଇଁ କେହି ଦେଖୁନାହାନ୍ତି।